ନମସ୍କାର, ମୁଁ ରଜତ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କ୍ଲାସ୍ ରହିଛି ଆପଣଙ୍କର ଡାଇସ୍ ଆଣ୍ଡ କ୍ୟୁ, ଯେଉଁ ରିଜୋନିଂ ଆସେ କୋଶ୍ଚିନ୍, ପାଖାପାଖି 3-4 କୋଶ୍ଚିନ୍ ସବୁ ଏକ୍ଜାମ୍ରେ। ଯଦି ଆପଣଙ୍କର 50 mark ଏକ୍ଜାମ୍ ଅଛି ରିଜୋନିଂଟା, ତ ଆପଣଙ୍କର ନିଶ୍ଚିନ୍ତ 3-4 କୋଶ୍ଚିନ୍ ଆସିବ ଏଇ ଡାଇସ୍ ଆଉ କ୍ୟୁରୁ। ତ ଆପଣ ଏସ୍ ହଉ, ଏସ୍ଏସ୍ସି ହଉ, ଓଏସ୍ଏସ୍ସି ହଉ, ଯେଉଁ ଏକ୍ଜାମ୍ ଆପଣଙ୍କର ଏସ୍ ହୋଇପାରେ, ଆପଣଙ୍କର ଏସ୍ଏସ୍ସି ହଉ ଯେଉଁ ଏକ୍ଜାମ୍ ଆପଣ ହଉ, ବା OSSC ହଉ, CTBD ଯେଉଁ ଏକ୍ଜାମ୍ ହଉ, ଆପଣଙ୍କର 3-4 କୋଶ୍ଚିନ୍ ଯାହା ବି ଆପଣଙ୍କ କନଫର୍ମ ଆସିବ। ଏବଂ ଆପଣଙ୍କୁ ମୁଁ କହିବି ଡାଇସ୍ ଏବଂ କ୍ୟୁର କେମିତି ଟ୍ରିକ୍, କେମିତି ଆପଣ ଇଜିଲି ବିନା ପେନ୍ ପେପର ଆପଣ କରିପାରିବେ। ଚାଲନ୍ତୁ ଦେଖିବା କେମିତି ରହିବ, ଟ୍ରିକ୍ସ ରହିବ, ତା'ର ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେବି। ଦେଖ, ଫାର୍ଷ୍ଟ ଯିବା ଆମେ ଦେଖିବା ଡାଇସ୍ କ'ଣ, ଡାଇସ୍ କେତେ ପ୍ରକାର। ଡାଇସ୍ ମାନେ ଆପଣ ଲୁଡ଼ୁ ଗୋଟି କୁହନ୍ତୁ, ଯେକୌଣସି କୁହନ୍ତୁ, ଆପଣ ଦେଖନ୍ତୁ ଡାଇସ୍ର 6 ପାର୍ଶ୍ୱ ଅଛି, ତ 1-6 ଯାଏ ଅଛି, ବୁଝିହେଲା। ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ, ଏଠି ଜେନେରାଲ ଡାଇସ୍ କ'ଣ, ବନ୍ଧୁ ଡିପେଣ୍ଡ କରୁଛି କୋଶ୍ଚିନ୍ ଉପରେ। ତ ଆପଣ ଏଇଟା ଜାଣିଗଲେ ଷ୍ଟାଣ୍ଡାର୍ଡ ମାନେ କ'ଣ, ଦେଖ ଏଠି ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ଆପଣ ଯେକୌଣସି 2 ସାଇଡ଼୍ ଦେଖନ୍ତୁ, ଏପଟେ 5, ଇଏ ହେଉଛି 1, ମିଶାଇଲେ ଆପଣଙ୍କ 7 ହେଉନଥିବ, 7 ଆପଣଙ୍କର ହେବ ନାହିଁ, ଇଏ 3, ଇଏ 4, ଇଏ 5, 8 ହେଉଛି, ତ ଇଏ ହେବ ନାହିଁ। ସେମିତି ଏପଟେ ଦେଖ, ଇଏ 2 ଡାଇସ୍ ଅଲଗା ଅଲଗା ନୁହଁ, ଇଏ ଗୋଟିଏ ଡାଇସ୍ର ଅଲଗା ଅଲଗା ପାର୍ଶ୍ୱ, ବୁଝିହେଲା। ତ ଦେଖ, ଇଏ 4, ଇଏ 1, 5 ହେଉନି, 7 ହେଉନାହିଁ, ତ ଯେଉଁ ଡାଇସ୍ର 2 ପାର୍ଶ୍ୱକୁ ମିଶାଇଲେ 7 ହେଉନଥିବ, ତାକୁ କହିବା ଆମେ ଷ୍ଟାଣ୍ଡାର୍ଡ ଡାଇସ୍। ଦେଖ, ଇଏ ଏକ୍ଜାମ୍ପଲ୍ ଏଇ ଦେଖ, ଇଏ 5, ଇଏ ମିଶିଲେ 6, କେତେ ହେଲା, 11 ହେଲା, ଇଏ 5, ଇଏ 4, 9, ତ ଦେଖ ଏଥିରେ 7 ହେଉନାହିଁ, କେଉଁ 2 ସାଇଡ୍ ମିଶିଲେ, ଏଥିରେ ବି ହେଉନାହିଁ, ଇଏ ବି ହେଉନାହିଁ, ଇଏ ବି ହେଉନାହିଁ, ତାକୁ କହିବା ଆମେ କ'ଣ ନା ଜେନେରାଲ ଷ୍ଟାଣ୍ଡାର୍ଡ ଡାଇସ୍। ତ ସପୋଜ୍ ପଚାରିଥିବ, ମୋତେ ଦେଖ ଷ୍ଟାଣ୍ଡାର୍ଡ ଡାଇସ୍ରେ, ତ 2 ବା ଯେଉଁ 2 ଅଛି, ବା ଏଠି 3 ଅଛି, ବା 2 ଯାହା ବି ହେଉ, 2 ଏଇ 2 ସେପଟ ଅପୋଜିଟ୍ ସାଇଡ଼୍ କ'ଣ ହେବ। ଦେଖ, ଇଏ 2 ଅଲଗା ଅଲଗା ନୁହଁ, ଇଏ ଗୋଟିଏ ତା'ର ଅଲଗା ଅଲଗା ପାର୍ଶ୍ୱ ଦେଇଛି, ତ 2 ଅଲଗା କ'ଣ, ବା 2 ଅପୋଜିଟ୍ ଚିହ୍ନ କ'ଣ ରହିବ। ଦେଖ, ଏଠି ମିଶେ, ଦେଖ ମିଶିଲେ 6 ହେଉଥିବ, ତ 2 କେତେ ମିଶିଲେ 6 ହେବ, ଏଠି ଆପଣଙ୍କର 2-4 ମିଶେଇନି ଆପଣଙ୍କର 6 ହେବ ନା ନାହିଁ, କିନ୍ତୁ ଏଠି ଆମେ ଦେଖିବାନି ଯେ 6 ବୋଲି, ମୁଁ କ'ଣ କହିଛି 7 ହେଉନଥିବ ଏଠି। ସପୋଜ୍ ମୋତେ ପଚାରିଛି, ଦେଖ ଭଲକିରେ, ସପୋଜ୍ ମୋତେ ପଚାରିଛି ଏଠି 5 ଅଛି, 5 ଅପୋଜିଟ୍ରେ କେତେ ହେବ, ଏଠି 5 ଅଛି, ଏଠି 5 ଅଛି, 5 ଅପୋଜିଟ୍ରେ କେଉଁ ସଂଖ୍ୟା ରହିବ, ତ ଏଠି 7 ହେବ ନାହିଁ କହିଛି, କିନ୍ତୁ 5 କେତେ ମିଶାଇଲେ ଆମେ ଏଠି 7 ଆମର ହେଉଥିବ, 2, ତାହେଲେ 5 ଅପୋଜିଟ୍ରେ 2 ରହିବ। ମନ ପଚାରିଛି ଏଠି 3 ଅଛି, ଏଠି 3 ଅପୋଜିଟ୍ରେ କେତେ ରହିବ, 3 କେତେ ମିଶାଇଲେ ଆମର 7 ହେବ, 3-4 ମିଶାଇଲେ, ତ 3 ଅପୋଜିଟ୍ ହେବ 4। ଇଏ ହେଲା ଷ୍ଟାଣ୍ଡାର୍ଡ ଡାଇସ୍, ଯେଉଁଠି ପଚାରିଥିବ ଡାଇରେକ୍ଟ ଏମିତି ମୁହଁ ମେ କରିବାକୁ ପଡ଼ିବ। ବଟ୍ ଜେନେରାଲ ଡାଇସ୍ ଟିକେ ଅଲଗା ରହିଛି, ଜେନେରାଲ ଡାଇସ୍ ଦେଖ, ଯେକୌଣସି ଡାଇସ୍ର 2 ପାର୍ଶ୍ୱକୁ ମିଶାଉଥିବ 7 ହେବ। ଦେଖ ଦେଖ, ଏଠି 3-4 ଏଠି ମିଶି 7 ହେଇଛି, ଯେକୌଣସି ସାଇଟ୍, ତା ମାନେ ନୁହଁ କି ସବୁ ସାଇଟ୍ ହେବ। ଦେଖ, ଇଏ 2 ଅଲଗା ଅଲଗା ନୁହଁ, ଇଏ 2 ଗୋଟିଏ ଡାଇସ୍ର ଅଲଗା ଅଲଗା ସାଇଟ୍, ଏଠି 5-2 ମିଶି 7 ହେଇଛି, ତ ଯେଉଁ ଡାଇସ୍ର 2 ପାର୍ଶ୍ୱ, ଯେକୌଣସି 2 ପାର୍ଶ୍ୱ ମିଶି 7 ହେବ, ତାକୁ ଆମେ କହିବା ଜେନେରାଲ ଡାଇସ୍। ଦେଖ ଏଠି, ଦେଖ ଏଠି, ଦେଖ ଏଥିରେ ନାହିଁ, ଏଥିରେ ଦେଖ ଏଠି 3-4-7 ଅଛି, ତା ମାନୁଛନ୍ତି ସବୁଥିରେ ହେବା ଦରକାର, ଯେକୌଣସି ଗୋଟିଏ, ଦେଖ ଇଏ ଯେହେତୁ ଗୋଟିଏ ଡାଇସ୍ର ସବୁ ସବୁ ସାଇଟ୍ ଏଇଟା, ତ ଯେକୌଣସି ସାଇଟ୍ରେ ଯଦି ଗୋଟେ ଆପଣଙ୍କୁ ଆସିଲା 7 ନଜର ଆସିଲା, ତ
ତେଣୁ ଇଏ ହେଉଛି ଜେନେରାଲ ଡାଇସ୍। ଯେକୌଣସି ଟୁ ସାଇଡ଼ ଆପଣ କହିବେ, ଟୁ ସାଇଡ଼ କି ପ୍ଲସ୍ କଲେ ଆପଣଙ୍କର ସାତ ହେଉଥିବ, ତାକୁ ଏହା ଜେନେରାଲ ଡାଇସ୍। ତ କୋଶ୍ଚିନ୍ ବେଶୀ ଆସେ ଜେନେରାଲ ଡାଇସ୍ ଉପରେ ଆସେ। ତ ଦେଖିବା କେମିତି କୋଶ୍ଚିନ୍ ଆସିବ ଏବଂ କ'ଣ ଆମକୁ କରିବାକୁ ପଡ଼ିବ। ଦେଖ ଫାର୍ଷ୍ଟ ଯିଏ କେସେସ୍ ଅଫ୍ ଜେନେରାଲ ଡାଇସ୍, କେସେସ୍ ମାନଙ୍କର ଜେନେରାଲ ଡାଇସ୍ କେତେ ପ୍ରକାର ଅଛି ଦେଖ। ମୋଟ ଲୋକ ଦୁଇ ପ୍ରକାର ଥାଏ। ତ ଦୁଇ ପ୍ରକାର କେମିତି କୋଶ୍ଚିନ୍ ଆସେ ଦେଖ। ହ୍ୱେନ୍ ଓନ୍ଲି ୱାନ୍ ନମ୍ବର ଇଜ୍ କମନ୍, ତା ମାନେ କ'ଣ ଦେଖ, ଇଏ ଗୋଟିଏ ଡାଇସ୍ର ଦୁଇଟା ପାର୍ଶ୍ୱ ଦେଖ, ଓନ୍ଲି ୱାନ୍ ନମ୍ବର ଦେଖ, ଏଥିରେ ୱାନ୍ ଅଛି, ଏଥିରେ ୱାନ୍ କମନ୍ ଅଛି ଏବଂ ସେମ୍ ସେମ୍ ପ୍ଲେସ୍ରେ ଅଛି। ଏଠି ଥ୍ରୀ, ଏଥିରେ ଥ୍ରୀ ନାହିଁ, ଏଠି ଟୁ, ଏଠି ଟୁ ନାହିଁ। ଯେତେବେଳେ ଗୋଟେ ନମ୍ବର କମନ୍ ଥିବ ତ ତାକୁ ଆମେ କେମିତି କରିବା ଦେଖ। ଏଠି ୱାନ୍ କମନ୍ ଅଛି, ଏଠି ୱାନ୍ ଲେଖିଲି, ସବୁବେଳେ ଆପଣଙ୍କୁ ରାଉଣ୍ଡ ରିମ୍ ଚାରିଆକୁ ପଡ଼ିବ, କ୍ଲକ୍ ୱାଇଜ୍, ମାନେ ଦୁଇ ପରେ ଏକ ପରେ ଦୁଇ, ତା ଦୁଇ ପରେ ତିନି, ତିନି ପରେ ଏକ, ଏମିତି। ତ ଏଠି ଏକ ଅଛି କମନ୍, ଏକ ପରେ ଦୁଇ ଲେଖିବି, ଏଠି ଦୁଇ ପରେ ତିନି ଲେଖିଲି, ଇଏଗଲା ୱାନ୍ରେ। ଦେଖ ଟୁ ଦେଖିବା, ଏଠି ୱାନ୍ କମନ୍ ଅଛି, ୱାନ୍ ଲେଖିଲି, ଏଠି ୱାନ୍ ପରେ ସିକ୍ସ ଲେଖିବି ଆ ତଳକୁ, ତା ସିକ୍ସ ପରେ ଫାଇଭ ଲେଖିବି ଆ ତଳକୁ ଫାଇଭ। ତ ଏଥିରୁ ଜଣାଗଲା ଯେ ଦୁଇର ଅପୋଜିଟ୍ ରହିବ ଛଅ ଏବଂ ତିନି ରହିବ ପାଞ୍ଚ। ତ ଏକ ରହିବ କିଏ ନା, ଦେଖ ଏଠି ଦୁଇ ତିନି ପାଞ୍ଚ ଛଅ ଗଲା, ବାକି ବଳିଲା ଚାରି, ଏଠି ଚାରି ରହିବ, ବୁଝିଗଲା। ଏମିତି କରିବାକୁ ପଡ଼ିବ। ଇଏ ହେଲା ହୋଏନ୍ ଓନ୍ଲି ୱାନ୍ ନମ୍ବର ଇଜ୍ କମନ୍। ଦେନ୍ ଯିବା ଆପଣଙ୍କର ହୋଏନ୍ ଟୁ ନମ୍ବର ଇଜ୍ କମନ୍, କେମିତି ହେଉଛି ଦେଖିବା। ତାପରେ ଦେଖ ହୋଏନ୍ ଟୁ ନମ୍ବର ଇଜ୍ କମନ୍, ଟୁ ନମ୍ବର ମାନେ ଦେଖ ଏଠି କମନ୍ ଅଛି ଏକ, ଏଠି ଅଛି ଏକ, ଏପଟେ ପାଞ୍ଚ, ଏପଟେ ପାଞ୍ଚ, ତାମାନେ ଗୋଟିଏ ଡାଇସ୍ର ଦେଖ, ଇଏ ଗୋଟେ ଡାଇସ୍ର ଗୋଟେ ସାଇଡ଼, ଇଏ ଗୋଟେ ସାଇଡ଼, ତା ଦେହରେ କମନ୍ କିଏ କିଏ ଅଛି ଦେଖ, ଏଠି ଅଛି ପାଞ୍ଚ ପାଞ୍ଚ କମନ୍ ଅଛି, ଏକ ଏକ କମନ୍ ଅଛି, ତା ବଢ଼ିଲା କେତେ, ଏପଟେ ବଢ଼ିଲା ଦୁଇ, ଏପଟେ ବଢ଼ିଲା ଚାରି, ତାମାନେ ଦୁଇର ଅପୋଜିଟ୍ ହେବ ଚାରି, ବୁଝିଲା। ଏଇଟା ବହୁତ ମାନେ ଭଲ ଟ୍ରିକ୍, ଯାହାକି ଆପଣଙ୍କୁ ବିନା ପେନ୍ ପେପର୍ ଦେଖି ମଧ୍ୟ କରିବାକୁ ପଡ଼ି ବା କରିପାରିବ। ସପୋଜ୍ ପଚାରିଥିବ ଏଠି ଆପଣଙ୍କ ଦୁଇର ଅପୋଜିଟ୍ କି ହେବ, ଜେନେରାଲି ଏମିତି ପଚାରିଥ ତୁମେ ଦେଖିବ। ଦେଖ ଏଠି ପ୍ରଥମେ ୱାନ୍ ନମ୍ବର କମନ୍ ନା ଟୁ ନମ୍ବର କମନ୍, ୱାନ୍ ନମ୍ବର କମନ୍ ହେଲେ ମୁଁ ଆପଣଙ୍କୁ କହିଛି କ୍ଲକ୍ ୱାଇଜ୍ କାଉଣ୍ଟ କରି ଚାଲିବ। ଏଠି ଟୁ ନମ୍ବର କମନ୍ ହେଲେ ଦେଖିଦେବ କେଉଁ କେଉଁ ନମ୍ବର କମନ୍ ଅଛି, ବାକି କିଏ କମନ୍ ନାହିଁ ସେଇଟା ହେଉଛି ତା'ର ଅପୋଜିଟ୍ ନମ୍ବର, ବୁଝିଲା। ଦେନ୍ ଯିବା କୋଶ୍ଚିନ୍ କେମିତି ଆସିବ ଏବଂ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବା। ଦେଖ ଏଇଟା କୋଶ୍ଚିନ୍ ଆମେ କରିବା ପ୍ରାକ୍ଟିସ୍ କୋଶ୍ଚିନ୍, ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ କରିବା ପ୍ରାକ୍ଟିସ୍, ପ୍ରାକ୍ଟିସ୍ କୋଶ୍ଚିନ୍ କେମିତି ହେଉଛି ଦେଖ। ଦେଖ କୋଶ୍ଚିନ୍ ପଚାରିଥିବ, ଏମିତି କୋଶ୍ଚିନ୍ ଥିବ ଫାଇଣ୍ଡ ଦ ଅପୋଜିଟ୍ ଟୁ ଚାରି, ଚାରି ଅପୋଜିଟ୍ରେ କେଉଁ ସଂଖ୍ୟା ଆସିବ ଡାଇସ୍ରେ। ଦେଖ ପ୍ରଥମେ ଦେଖିବା ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ରେ ସେଭେନ୍ ହେବନି, ଦେଖ ଏଠି ସାତ ହେଉଛି, ତ ଅବଭିଅସ୍ଲି ଇଏ ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ, ଜେନେରାଲ ଡାଇସ୍। ତ ଜେନେରାଲ ଡାଇସ୍ର ପାର୍ଟ ୱାନ୍ ବା ପାର୍ଟ ଟୁ ବା ୱାନ୍ ନମ୍ବର କମନ୍ ନା ଟୁ ନମ୍ବର କମନ୍, ଦେଖ ଏଠି କେବଳ ୱାନ୍ ନମ୍ବର କମନ୍ ଅଛି, ପାଞ୍ଚ ଅଛି ୱାନ୍ ନମ୍ବର କମନ୍। ତ ୱାନ୍ ନମ୍ବର କମନ୍ ଆମେ କ'ଣ କରିବା ନା କ୍ଲକ୍ ୱାଇଜ୍ କାଉଣ୍ଟ କରିବା, ଆଗ କମନ୍ କିଏ ଲେଖିଦେବା, ପାଞ୍ଚ ଏଠି କମନ୍ ଅଛି, ତ ଏଠି ପାଞ୍ଚ ପରେ କେତେ ଅଛି ଛଅ, ଛଅ ଲେଖିଲି, ଛଅ ପରେ ଦୁଇ, ଦୁଇ ଲେଖିଲି, ବୁଝିଲା। ସେମିତି ଏଠି ଏଠି ପାଞ୍ଚ ଅଛି କମନ୍, ପାଞ୍ଚ ପରେ ଏକ ଲେଖିବି, ଦେନ୍ ଏକ ପରେ ଚାରି ଲେଖିବି। ତ ଏଠି ପଚାରିଛି କ'ଣ ଚାରି ଅପୋଜିଟ୍ କ'ଣ ହେବ, ତ ଏଠି ଚାରି ଅପୋଜିଟ୍ ହେଲା ଦୁଇ, ତ ଆନ୍ସର୍ ଆସିଲା ଦୁଇ, ବୁଝିଲା। ବହୁତ ଇଜି ଦେଖ, ବହୁତ ଇଜି, ଆରାମସେ କରିପାରିବେ, ଯେକୌଣସି ନମ୍ବର ପଚାରୁ ଆପଣ ଇଜିଲି କରି। ଦେଖ କୋଶ୍ଚିନ୍ ନମ୍ବର ଅଛି, ନେକ୍ସଟ କୋଶ୍ଚିନ୍ ଫାଇଣ୍ଡ ଦ ନମ୍ବର ଅପୋଜିଟ୍ ଟୁ ସିକ୍ସ। ପ୍ରଥମ ଆପଣ କହିଛି ଇଏ ଗୋଟିଏ ଡାଇସ୍, ଚାରିଟାକ ନମ୍ବର ଗୋଟିଏ ଡାଇସ୍, ଖାଲି ଆପଣଙ୍କ ସାଇଡ଼ ଖାଲି ଚେଞ୍ଜ ହୋଇଛି। ତ ଏଠି ଦେଖ ମୁଁ ଦେଖି ପ୍ରଥମେ ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ମାନେ କ'ଣ, ସାତ ଆପଣଙ୍କର ସାତ ହେଉଛି ହେଉନଥିବ, ଦେଖ ଏଠି ତିନି ଛଅ ଆଠ ହେଉଛି, ଏଠି ବି ସାତ କୌଣସି ହେଉନାହିଁ, ଏଠି ସାତ ହେଉନାହିଁ, ଏଠି ସାତ ହେଉନାହିଁ, ତାମାନେ ଏଇଟା ଅବଭିଅସ୍ଲି କହିବାକୁ ଗଲେ କ'ଣ ନା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ ଫର୍ମୁଲା କ'ଣ ପଚାରିଛି କ'ଣ ଛଅ, ତ ଛଅରେ କେତେ ମିଶାଇଲେ ସାତ ହେବ, ଉତ୍ତର ଏକ, ତ ଏଠି ଛଅର ଅପୋଜିଟ୍ରେ ଆପଣଙ୍କର ଏକ ହିଁ ରହିବ, ବୁଝିଲା। ଦେନ୍
ଯିବା ଆପଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ତାପରେ କ୍ୱେଶ୍ଚିନ୍ ଅଛି ଆପଣଙ୍କର ଫାଇଣ୍ଡ ଦ ଅପୋଜିଟ୍ ନମ୍ବର ଟୁ ଟୁ, ଟୁର ଅପୋଜିଟ୍ରେ କ'ଣ ହେବ। ଦେଖ ପ୍ରଥମେ ଦେଖିବା ଆମେ ଜେନେରାଲ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ଼ରେ ସେଭେନ୍ ହେଉନଥିବ, ଜେନେରାଲରେ ସେଭେନ୍ ହେଉଥିବ। ଏଠି ଛଅ ଏକ ସାତ, ଏଠି ଛଅ ଏକ ସାତ ତାଙ୍କ ଜେନେରାଲ ହେଲା। ଜେନେରାଲର କେଉଁ ଟାଇପ୍ର, ୱାନ୍ ନମ୍ବର କମନ୍ ନା ଟୁ ନମ୍ବର କମନ୍। ଦେଖ ଏଠି ଏଠି ଜେନେରାଲ ଆମେ ଦୁଇଟା ଦେଖିବା, ଯେଉଁ ଦୁଇଟାକୁ ଦେଖୁଛ ଦେଖ, ଏଠି ଛଅ ଅଛି, ଏଠି ଛଅ ଅଛି, ଏଠି ଏକ ଚାରି, ଏଠି ନାହିଁ। ତ ତାମାନେ ଏଠି ଜେନେରାଲର ଫାଷ୍ଟ ୱାନ୍ ନମ୍ବର କମନ୍। ତ ଏଠି ଦେଖ ଆମେ ଦୁଇଟାକୁ ଦେଖିବା, ତ କମନ୍ ଅଛି ଛଅ, ଏଠି ଛଅ ଲେଖିଲେ, ଛଅ ପରେ ଯିବା ଚାରି, ତାପରେ ଯିବା ଏକ, ଛଅ ପରେ ଚାରି ତାପରେ ଏକ, ଏଠି ଛଅ ଅଛି, ଛଅ ପରେ ଯିବା ତିନି, ତାପରେ ପାଞ୍ଚ ଯିବା, ଛଅ ପରେ ତିନି ତାପରେ ପାଞ୍ଚ। ଏଠି ପଚାରିଛି କ'ଣ ଦୁଇର ଅପୋଜିଟ୍ରେ କେତେ ହେବ, ଦେଖ ଏଠି ଚାରିର ତିନି, ପାଞ୍ଚର ଏକ, ତ ଏଠି ଛଅର କେତେ ହେବ, ଛଅର ଅବଭିଅସ୍ଲି ଆପଣଙ୍କୁ ଦୁଇର ହେବ, ତା ମାନେ ଦୁଇର ଅପୋଜିଟ୍ରେ ଆପଣଙ୍କର ହେବ ଛଅ, ଦୁଇର ଅପୋଜିଟ୍ରେ ହେବ ଛଅ, ବୁଝିହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଇଣ୍ଡ ଦ ନମ୍ବର ଅପୋଜିଟ୍ ଟୁ ଚାରି, ଚାରିର ଅପୋଜିଟ୍ରେ ଆପଣଙ୍କର କେତେ ହେବ। ଦେଖ ଏଠି ପ୍ରଥମେ ଦେଖିବା ଜେନେରାଲ ଡାଇସ୍ ନା ଷ୍ଟାଣ୍ଡାର୍ଡ ଡାଇସ୍। ଦେଖ ଏଠି ଛଅ, ଏଠି ଦୁଇ, ଆଠ ଚାରି ଦୁଇ ଛଅ, ଏଇଟା ପାଞ୍ଚ ଏକ ଛଅ, ଛଅ ଏକ ସାତ, ଏଠି ସାତ ହେଉଛି, ତା ମାନେ ଏଇଟା ହେଉଛି ଜେନେରାଲ ଡାଇସ୍। ଜେନେରାଲ ଡାଇସ୍ର ୱାନ୍ ନମ୍ବର କମନ୍ ନା ଟୁ ନମ୍ବର କମନ୍। ଦେଖ ଏଠି ଜେନେରାଲ ଦୁଇଟା କମ୍ପେୟାର କରିବା, ଯେଉଁ ଦୁଇଟା କହୁ ବି ଚଳିବ। ଏଠି ଦେଖ ଏଠି ଦୁଇ ଅଛି, ଏଠି ଦୁଇ ନାହିଁ, ଏଠି ଛଅ ଅଛି, ଏଠି ଛଅ ଅଛି, ଏଠି ତ ଏଇଟା ୱାନ୍ ନମ୍ବର କମନ୍ ହେଉଛି, କାରଣ ଏଠି ଚାରି, ଏଠି ଚାରି ନାହିଁ, ଏଠି ଦୁଇ, ଏଠି ଦୁଇ ନାହିଁ, ତ ୱାନ୍ ନମ୍ବର କମନ୍ ହେଲେ ଦେଖ କ'ଣ କରିବାକୁ ପଡ଼ିବ, ଛଅ ଲେଖିଲି କମନ୍ରେ, ଛଅକୁ ଯିବି ଦୁଇ, ଦୁଇକୁ ଯିବି ଚାରି, ଛଅ ଦୁଇ ଚାରି, ଏଠି ଛଅ ଅଛି ଲେଖିଲି, ଛଅରୁ ଯିବି ପାଞ୍ଚ, ପାଞ୍ଚ ଏକ, ପାଞ୍ଚ ଏକ, ଏଠି ପଚାରିଛି କାହାର ଚାରି ଅପୋଜିଟ୍ କେତେ ହେବ, ନା ଚାରି ଅପୋଜିଟ୍ରେ ଆପଣଙ୍କର ଏକ ହିଁ ହେବ, ବୁଝିଲା। ଯଦି ଦୁଇଟା ନାମ କମନ୍ ଥାଆନ୍ତା, ଯେଉଁ ଦୁଇଟା ନାମ ଛାଡ଼ିଲା ପରେ ବାକି ଆର ଗୋଟେ, ଆର ଯେଉଁ ଗୋଟେ ବଳିଥାନ୍ତା ବା ଆର ଗୋଟେ ଯାହା ବଳୁ ସେଇଟା ତା ଅପୋଜିଟ୍ରେ ରହିବ, ବୁଝିଲା। ଦେନ୍ ଯିବା ନେକ୍ସଟ ପ୍ରକାର କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ପଚାରିଛି ଦେଖ, ଫାଇନ୍ ଦ ନମ୍ବର ଅପୋଜିଟ୍ ଟୁ ଥ୍ରୀ, ଏମିତି କ୍ୱେଶ୍ଚିନ୍ ଆପଣ ଗୋଟେ ଏକ୍ଜାମ୍ରେ ଆସିଯାଏ। ତ ବନ୍ଧୁ କିଛି ଘାବରିବାର କିଛି ନାହିଁ, ଡରିବାର କିଛି ନାହିଁ। ଦେଖ ଏ କ୍ଷେତ୍ରରେ କ'ଣ କରିବି ନା, ମୁଁ ଦେଖିବିନି ଆଉ ଜେନେରାଲ ଡାଇସ୍ କି ଆପଣଙ୍କର ଷ୍ଟାଣ୍ଡାର୍ଡ ଦେଖିବି ନାହିଁ। ଦେଖ ଆକୁ ଗୋଟେ ଛାଡ଼େ ଗୋଟେ ପେୟାରିଂ କରିବି, ଛଅର ଅପୋଜିଟ୍ ରହିବ ହେଉଛି ତିନି ରହିବ, ଏଠି ଆପଣ ରହିବ ଦୁଇର ଏକ ଅପୋଜିଟ୍ ରହିବ ଆପଣଙ୍କର ଏଠି ଦୁଇ, ବା ଏଠି ଚାରି ରହିବ ପାଞ୍ଚ, ବୁଝିହେଲା। ତ ଏଠି ପଚାଶ କେତେ, ଆଉ ଥରେ ଆପଣଙ୍କୁ କହୁଛି ଦେଖ, ଛଅ ରହିବ ତିନି, ଚାରି ରହିବ ପାଞ୍ଚ, ତ ଏଠି ଛଅର ଗଲାବେଳେ ଆପଣଙ୍କ ତିନି, ଏଠି ଚାରିର ଗଲାବେଳେ ପାଞ୍ଚ, ଆଉ ବଢ଼ିଲା କେତେ, ଦୁଇର ଏକ, ଦୁଇର ଏକ, ଏଇଟା ବଢ଼ିଲା ଆଉ ଏଇଟା ବଢ଼ିଲା, ବୁଝିହେଲା। ତ ପଚାଶ କେତେ, ତିନିର କି ହେବ, ନା ତିନି ଛଅ ହେବ, ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, ବୁଝିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ଦେଖ ତାପରେ ପଚାରିଛି ଅପୋଜିଟ୍ ଟୁ ଫାଇଭ, ଫାଇଭ୍ର ଅପୋଜିଟ୍ରେ ଆପଣଙ୍କର କ'ଣ ହେବ। ଦେଖ ସେମିତି କରିବି, ଗୋଟେ ଛାଡ଼ି ଗୋଟେ ପେୟାର କରିବି, ୱାନ୍ ରହିଲା ଅପୋଜିଟ୍ରେ ଫାଇଭ୍, ଏଠି ଆପଣ ଅଛି, ଏଠି ଦୁଇର ଅପୋଜିଟ୍ ରହିବ ଛଅ, ଦୁଇର ଛଅ, ବାକି ବଢ଼ିଲା କିଏ, ଏଇଟା ବଢ଼ିଲା ଆଉ ଏଇଟା ବଢ଼ିଲା, ତାମାନେ ପାଞ୍ଚ ଅପୋଜିଟ୍ କିଏ ରହିବ, ସେଠି ଏକ ରହିଲା ଚାରି, ଏଠି ଚାରି, ଏଠି ପାଞ୍ଚ ରହିବ ଅପୋଜିଟ୍ରେ ତିନି, ଏଠି ପଚାଶ କେତେ, ପାଞ୍ଚ କେତେ, ନା ପାଞ୍ଚର ତିନି ଆନ୍ସର ହେବ, ବୁଝିହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଆ ମାନେ କ'ଣ, ଏଇ ଯେଉଁ ପିକ୍ଚର୍ଟା ଅଛି, ଏ ପିକ୍ଚର୍ ଅଛି, ଆକୁ ଯୋଡ଼ିଲେ, ଏଇଟା ଓପନ୍ ହେଇଅଛି, ଆକୁ କ୍ଲୋଜ୍ କଲେ ଆ ଭିତରୁ କେଉଁଟା ହେବ, କ'ଣ ହେଲା, ଆକୁ କ୍ଲୋଜ୍ କଲେ ଆ ଭିତରୁ କେଉଁଟା ହେବ, ବୁଝିଲା। ଦେଖ
ମୁଁ ସେମିତି ପ୍ରଥମେ କରିବି, ଗୋଟେ ସାଇଡ଼୍ ଗୋଟେ ପେୟାର କରିବି, ଏଫ୍ର ହେବ ବି, ଏଫ୍ର ବି ହେବ, ଏଠି ଇର ହେବ ସି, ଏଠି ଇର ହେବ ସି, ଦେନ୍ ଏର ହେବ ଡି, ଏର ହେବ ଡି, ଏଠି ଡି ବଢ଼ିଲା, ଏଠି ଏ ବଢ଼ିଲା। ତ ଏଠି ଦେଖ ଦେଖ ଏଫ୍ର ଅପୋଜିଟ୍ରେ ବି ଅଛି, ତା ମାନେ ଯେଉଁଠି ଦେଖ ଏଫ୍ ବି ଦୁଇଟା ଥିବ, ତା ମାନେ କେବେ ବି ଅପୋଜିଟ୍ ସଂଖ୍ୟା କେବେ ବି ଶୋ କରିବ ନାହିଁ, ତା ମାନେ ଏଫ୍ର ଅପୋଜିଟ୍ ବି ଅଛି। ଦେଖ ଏଠି ଏଫ୍ ବି ଅଛି ନାହିଁ, ଦେଖ ଏଫ୍ର ଅପୋଜିଟ୍ ତ ଏଇଟା ହେବ ନାହିଁ, କାରଣ କେବେ ବି ଅପୋଜିଟ୍ ସଂଖ୍ୟା ଗୋଟେ ଡାଇସିରେ ଶୋ କରିବ ନାହିଁ ଗୋଟେ ଫାଳରେ। ଏଠି ଇର ସି ଦେଖ, ଏଠି ଇ ସି ଅଛି, ଏଇଟା ବି ହେବ ନାହିଁ, କାରଣ ଇ ସି କେବେ ଗୋଟେ ସାଇଡ଼୍ରେ ରହିବେ ନାହିଁ। ଏ ଡି ଦେଖ, ଏଠି ଏ ଡି ଅଛି, ଏଠି ଏ ଡି ଅଛି, ତ ଏଇଟା ହେବ ନାହିଁ, ତ ଏଇଟା ହିଁ ଆପଣଙ୍କ ଠିକ୍ ହେବ। ଦେଖ ଏଠି କେଉଁଟା ବି ଦେଖ, କେଉଁଟା ବି ନାହିଁ କମନ, ଏଠି ଏଫ୍ ବି ନାହିଁ, ଇ ସି ନାହିଁ, ଏ ଡି ନାହିଁ, ତା'ର ଗୋଟେ ଗୋଟେ ଅଛି, ତ ଏଇଟା ହେଉଛି ବେଷ୍ଟ ଅପସନ୍ ହେବ। ଆକୁ ବନ୍ଦ କଲେ ବା କ୍ଲୋଜ୍ କଲେ ଏଇ ପିକ୍ଚର କ୍ରିଏଟ୍ ହେବ, ବୁଝିଲା? ଏତେ ଲାଷ୍ଟ କ୍ୱେଶ୍ଚିନ୍, ବାକି ଆପଣଙ୍କୁ ଏଇଟା ଗଲା କ୍ୟୁବ୍, ସରି ଡାଇସ୍ ଗଲା। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି କ୍ୟୁବ୍ କେମିତି କହିବି। ବନ୍ଧୁ ଡାଇସ୍ ଆଉ କ୍ୟୁବ୍ର ଯାହା ବି ହେଲେ ଆପଣଙ୍କୁ ତିନିଟା ଚାରିଟା କ୍ୱେଶ୍ଚିନ୍ ଆସିବ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି। ବାବୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଯାହା ବି ରହିଲା ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।